ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର, ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ জমিবাড়ি জায়গাকে কেন্দ্র করে অঘটন, জনে ভাইকু পিটি পিটি হত্যা কলে অন্য জনে ভাই ও পুতুরা। কপ্তিপদা মঝিগড়িয়া পঞ্চায়েত হব বাই ইলেকশন, গুরুবার ঠার প্রার্থীপত্র দাখল আরম্ভ। পারিবারিক কলহকে কেন্দ্র করে স্বামী মারিদেলা স্ত্রীকে, অভিযুক্ত স্বামী গিরফ, পুলিশর তদন্ত জারি। ବାଲେଶ୍ୱର ସ୍ମାଇଲ୍ ସଂଗଠନର ଅଭିନବ ପ୍ରୟାସ, ସୀମା ସୁରକ୍ଷାରେ ନିୟୋଜିତ ଯବାନମାନଙ୍କ ପାଇଁ ପାଳିଲେ ଦୀପାବଳି। ବାଣଫୁଟାକୁ କେନ୍ଦ୍ର କରି ଖନ୍ତପଡ଼ା କଲ୍ୟାଣୀ ଗ୍ରାମରେ ଆକ୍ରମଣ, ସ୍ୱାମୀ ସ୍ତ୍ରୀକୁ ଭୁଜାଲିରେ ହାଣିଦେଲେ ପଡ଼ୋଶୀ। ମୟୂରଭଞ୍ଜ ଜିଲ୍ଲା ଗୋରୁମଇଁଷାଣୀ ଥାନା ଡଙ୍ଗାପାଣି ଗ୍ରାମରେ ଜଣେ ଭାଇକୁ ଅନ୍ୟ ଜଣେ ଭାଇ ଓ ପୁତୁରା ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଭାଇ ଜଣକ ହେଲେ ଡଙ୍ଗାପାଣି ଗ୍ରାମ ମୁନିସାହିର ଗୁନ୍ଧି ନାୟକ। ତେବେ ମିଳିଥିବା ସୂଚନା ଅନୁଯାୟୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟା ଅଭିଯୋଗରେ ମୃତକଙ୍କ ଦୁଇ ପୁତୁରା ଓ ଭାଇଙ୍କୁ ପୁଲିସ୍ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଜାରି ରଖିଥିବା ବେଳେ ଅଟକ ତିନି ଜଣ ହେଲେ ଗ୍ରାମର ଡୁକା ନାୟକ, ଉଡ଼ି ନାୟକ ଓ କୁଅଁର ନାୟକ। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତରେ ସରପଞ୍ଚ ଥିବା ଦୁର୍ଯ୍ୟୋଧନ ନାୟକଙ୍କ କିଛି ମାସ ପୂର୍ବରୁ ଅକାଳ ବିୟୋଗ ହୋଇଥିଲା। ପରେ ନାୟବ ସରପଞ୍ଚ ସରପଞ୍ଚଙ୍କ ଦାୟିତ୍ୱ ତୁଲାଉଥିଲେ। ତେବେ ଆଗାମୀ ଡିସେମ୍ବର ମାସରେ ବାଇ ଇଲେକ୍ସନ୍ ହେବାକୁ ଦିନ ଧାର୍ଯ୍ୟ କରାଯାଇ ଗୁରୁବାରଠାରୁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ଜନସାଧାରଣମାନେ ମୃତ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କୁ ସରପଞ୍ଚ କରିବା ଉଦ୍ଦେଶ୍ୟରେ ଶତାଧିକ ପଞ୍ଚାୟତବାସୀ ପ୍ରାର୍ଥୀଙ୍କ ସହିତ ଆସି ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବୁଧବାର ଦିନ ବିଳମ୍ବିତ ରାତିରେ ବାରିପଦା ଟାଉନ୍ ଥାନା ଅଧୀନ ସୁନଗଡ଼ିଆଠାରେ ଜଣେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ସଙ୍ଗୀତା ବୈଠା। ଏହି ହତ୍ୟା ଅଭିଯୋଗରେ ପୁଲିସ ସନ୍ଦେହ କରି ମୃତ ମହିଳାଙ୍କ ସ୍ୱାମୀ ଶକ୍ତିପଦ ବୈଠାଙ୍କୁ ଗିରଫ କରି ଅନୁସନ୍ଧାନ ଚଳାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏହିପରି ଘଟଣା ଘଟିଥିବାର ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି। ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସମ୍ମୁଖକୁ ଆସିବ ବୋଲି ଏସ୍ଡିପିଓ ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି। ଗତକାଲି ଆମର ବାରିପଦା ଟାଉନ୍ ଥାନା ଅଧୀନରେ ଥିବା ସୁନଗୁଡ଼ିଆ ସାହିରେ ଆସାମୀ ଶକ୍ତିପଦ ବୈଠା ତାର ନିଜ ସ୍ତ୍ରୀକୁ ଇଟାରେ ଛେଚି ମାରିଛି ବୋଲି ଗୋଟେ ଲିଖିତ ଅଭିଯୋଗ ହୋଇଛି। ସେ ସଂକ୍ରାନ୍ତରେ ଆମେ ଟାଉନ୍ ଥାନାରେ ମକଦ୍ଦମା ନମ୍ବର 264/18 ହତ୍ୟା ମକଦ୍ଦମା ରୁଜୁ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ଆସାମୀକୁ ଆମେ ଅଟକ ରଖିଛୁ, ଶବ ବ୍ୟବଚ୍ଛେଦ କରାଯାଉଛି। ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ। ବାଲେଶ୍ୱରର ସ୍ମାଇଲ୍ ସଂଗଠନ ପକ୍ଷରୁ ଆଲୁକର ପର୍ବ ଦୀପାବଳିକୁ ସର୍ତ୍ତଶୂନ୍ୟ ଏବଂ ନିଃସ୍ୱାର୍ଥପର ଭାବରେ ସୀମାକୁ ସୁରକ୍ଷା ପ୍ରଦାନ କରୁଥିବା ବୀର ଯବାନମାନଙ୍କ ନିମନ୍ତେ ପାଳନ କରାଯାଇଛି। ଦୀପାବଳି ସନ୍ଧ୍ୟାରେ ସଂଗଠନର ସଭାପତି ଶୁଭମ ସାଇଙ୍କ ଅଧ୍ୟକ୍ଷତାରେ ଫକୀରମୋହନ କଲେଜ ପ୍ରାଙ୍ଗଣରେ ସନ୍ଦେଶ ଟୁ ସୈନିକ ନାମରେ ଏକ ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଶହୀଦ ବୀର ଯବାନମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ, ଟାଉନ୍ ଥାନା ଇନ୍ଚାର୍ଜ ସରୋଜିନୀ ନାୟକ ଏବଂ ଟ୍ରାଫିକ୍ ଥାନା ଇନ୍ଚାର୍ଜ ସର୍ଜନ ରଣସିଂ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟଶଙ୍କର ମହାନ୍ତି, ମାନସ ଦାସ, ରାହୁଲ ତିୱାରୀ, ଅଭିଜିତ ବିଶ୍ୱାଳ, ହ୍ରିତିକ ନାୟକ, ଦୁଷ୍ମନ୍ତ ପଣ୍ଡା, ବିଭୁ ପରିଡ଼ା, କିରଣ ରାଜ, ପ୍ରଦ୍ୟାଶା ପାତ୍ର, ଦୀପିକା ପାଢ଼ୀ ଏବଂ ଏଲିସା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ସମାଜକୁ ଏକ ଅନ୍ୟତମ ବାର୍ତ୍ତା ପ୍ରଦାନ କରିଥିଲେ। ଯାଇଥିଲା ଆମର
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଲ୍ୟାଣୀ ଗ୍ରାମରେ ବାଣଫୁଟାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଗଗନ ସେଠୀ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀ ଗୁରୁବାର ଦିନ ଅପରାହ୍ନରେ ଘର ପିଣ୍ଡାରେ ବସିଥିଲେ। ଏହି ସମୟରେ ଗ୍ରାମର କିଛି ବ୍ୟକ୍ତି ଏବଂ ମହିଳା ତାଙ୍କ ନିକଟରେ ପହଞ୍ଚି ସକାଳେ କାହିଁକି ବାଣ ଫୁଟାଉଥିଲୁ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗଗନକୁ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଗଗନକୁ ଭୁଜାଲିରେ ହାଣୁଥିବା ସମୟରେ ସ୍ତ୍ରୀ ଶାନ୍ତିଲତା ବାଧା ଦେବାରୁ ସେମାନେ ଶାନ୍ତିଲତାର ମୁଣ୍ଡକୁ ମଧ୍ୟ ହାଣିଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ୱାମୀ ଗଗନ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଶାନ୍ତିଲତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରିବାରୁ ଗ୍ରାମର ଲୋକମାନେ ଦୌଡ଼ି ଆସି ଦୁଇଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ନେଇ ପରେ ସ୍ତ୍ରୀ ଶାନ୍ତିଲତା ଗୋପାଳପୁର ଫାଣ୍ଡିରେ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି। ଗଙ୍ଗାଧର ସେଠୀ, ଉମା ସେଠୀ, ରାଜୁ ସେଠୀ, କଣ ଶକୁନ୍ତଳା ସେଠୀ, କଣ ପାଇଁ ମାରିଛନ୍ତି, କଣ ପାଇଁ ମାରିଲେ, ଏଇ ଛୁଆ ହାଇଟି କିସ ତାଙ୍କର ସବୁ କିସ ଖେଳୁଥିଲେ କିସ ଲାଗିଥିଲେ, ସେଇ ତୋର ଆସିକିରି ଆସିକିରି ପାଟିମୁଣ୍ଡ କରିକିରି ଆମକୁ ଗାଳି ଦେଇ ତାଙ୍କର ଆସିକି ଉଦାଲ ହାଣିଲେ, ଛୁରୀର ପିଟିଲେ, ଉଦାଲ ଫେଙ୍ଗାର ବି ପିଟିଲେ। ଘଟଣାଟା କେତେବେଳେ ଘଟିଛି? 4। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ, ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର୍ ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ, ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବିଜେଡି ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ବିଜେପି ପକ୍ଷରୁ ବଡ଼ମ୍ବା ବ୍ଲକ ଘେରାଉ କରାଯାଇଥିଲା। ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀମାନେ ବିଶାଳ ରାଲି କରି ବ୍ଲକ ଅଭିମୁଖେ ଯାଉଥିବା ସମୟରେ ସ୍ଥାନୀୟ ପୋଲିସ ଓ କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଏକ ସାଧାରଣ ସଭାରେ ବିଜେଡି ସରକାର ଓ ସ୍ଥାନୀୟ ବିଧାୟକଙ୍କ ଅପାରଗତା ବିଷୟରେ ଉପସ୍ଥିତ ନେତାମାନେ ମନ୍ତବ୍ୟ ଦେଇଥିଲେ। ଏଥିରେ ରାଜ୍ୟ ବିଜେପିର ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ବିଜେଡି ସରକାରର ପତନ ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆପଣମାନେ ଜାଣନ୍ତି, ଦୀର୍ଘ ପାଞ୍ଚ ଥରର ବିଧାୟକ ଯଦି ଅଛନ୍ତି ଦେବୀ ମିଶ୍ର, ତାଙ୍କ ବିରୁଦ୍ଧରେ ଜନସାଧାରଣଙ୍କର ଅସନ୍ତୋଷ, ଏ ସ୍ୱତଃପୃତ ଭାବରେ ଯେତେ ଲେଖୁଛନ୍ତି କଲେଜ ପିଲାଠାରୁ ଆରମ୍ଭ କରିକି କୃଷକ, ବୁଦ୍ଧିଜୀବୀ, ଶ୍ରମିକ, ଛାତ୍ର ଏବଂ ମାଆମାନେ ଆଜି ବିପୁଳ ସଂଖ୍ୟାରେ ସ୍ୱତଃପୃତ ଭାବରେ ଓହ୍ଲାଇ ଉଠିଛନ୍ତି, ଆସିଛନ୍ତି ଏଠିକି ଦେବୀ ମିଶ୍ରକୁ ବିରୋଧ କରିବା ପାଇଁ। ଦେବୀ ମିଶ୍ର ବିରୁଦ୍ଧରେ ଏଠି ଜନ ଅସନ୍ତୋଷ କ'ଣ ଅଛି ଆପଣମାନେ ଦେଖିସାରିଥିବେ। ଗତ 2 ତାରିଖରେ ନରସିଂହପୁରରେ ଏବଂ ଆଜି 8 ତାରିଖରେ ଆପଣମାନେ ଦେଖିଲେ ଏଠି ଦେବୀ ମିଶ୍ରଙ୍କର ବିରୋଧରେ ଯେଉଁ ଜନସନ୍ତୋଷ ଅଛି ତାର ପ୍ରତିଫଳନ ହେଉଛି ଟ୍ରେଲର, ଇଏ ହେଉଛି ଟ୍ରେଲର। ଆଗାମୀ ଦିନରେ ଆପଣମାନେ ଦେଖିବେ ଫିଲ୍ମ 2019 ବେଳକୁ ଏଠି ଦେବୀ ମିଶ୍ର ଅମାନତ ହରେଇବ, ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି। ଆପଣମାନେ ଦେଖନ୍ତୁ ଏଠି ଜନ ଅସନ୍ତୋଷ କିଭଳି ଭାବରେ ଅଛି, ପୋଲିସ ପ୍ରଶାସନ ସଦାବେଳେ ଏଠି ପାତର ଅନ୍ତର କରୁଛି। ମୁଁ ଆପଣଙ୍କ ଜରିଆରେ ଗୋଟିଏ ନିବେଦନ କରୁଛି, ଏଠି ଦେବୀ ମିଶ୍ର ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଅଛନ୍ତି କିଏ ମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କେ ସିଏ ଯୁଆଡ଼େ ଯାଉଛନ୍ତି ପୋଲିସ ତାଙ୍କ ପଛରେ ସୁରକ୍ଷା ଦେଉଛି, ପୋଲିସ ସୁରକ୍ଷା ଦେଉଛି, ପୋଲିସ ଏଠି ପାତର ଅନ୍ତର କରୁଛି, ତାର ପ୍ରତିଫଳନ ପୋଲିସ ଉପରେ ଜନ ଅସନ୍ତୋଷ ଅଛି, ତାର ଇଏ ରିଆକ୍ସନ। ଓକେ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବାସୁଦେବପୁର ବ୍ଲକର ଗରିବ ପରିବାର ବଞ୍ଚିତ ହୋଇଥିବା ପ୍ରତିବାଦ କରି ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ପରିସରରେ କଂଗ୍ରେସ କର୍ମୀମାନଙ୍କ ଆମରଣ ଅନଶନ ମଙ୍ଗଳବାର ଦିନ ଦ୍ୱିତୀୟ ଦିନରେ ପହଞ୍ଚିଛି। କଂଗ୍ରେସ କର୍ମୀମାନେ ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ନାଲି ଫିତା ବାନ୍ଧି ଅଫିସ ଖୋଲିବାକୁ ଦେଇନଥିଲେ, ତେବେ ପୁଲିସ ସହାୟତାରେ ଦିନ 12 ସମୟରେ କାର୍ଯ୍ୟାଳୟ ଖୋଲିବାକୁ ଯାଇଥିବା ବେଳେ କଂଗ୍ରେସ କର୍ମୀମାନେ ବିରୋଧ କରିଥିଲେ, ଫଳରେ ପୁଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଡିଓଙ୍କ ବାସଭବନକୁ ଯାଇ କିଛି କଂଗ୍ରେସର କର୍ମୀମାନେ ପାଟିତୁଣ୍ଡ କରିଥିଲେ। ଅନ୍ୟପକ୍ଷରେ ହାତଗଣତି 4-5 ଜଣ ପୁଲିସ ଥିବାରୁ ପରିସ୍ଥିତି ଅଣାୟତ୍ତର ହୋଇପଡ଼ିଥିଲା। କର୍ମଚାରୀମାନେ ଅଫିସ ଛାଡ଼ି ବାହାରେ ବୁଲୁଥିବା ବେଳେ ବିଭିନ୍ନ କାର୍ଯ୍ୟ ନେଇ ବ୍ଲକକୁ ଆସିଥିବା ଲୋକମାନେ ମଧ୍ୟ ବାହାରେ ବୁଲୁଥିବା ଦେଖାଯାଇଥିଲା। ନଭେମ୍ବର ମାସ 28 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି ଚମ୍ପିଅନସିପ୍। ଏହାର ପ୍ରଚାର ପ୍ରସାର ପାଇଁ ଖେଳର ମାସ୍କଟ୍ ଅଲିକୁ ବିଭିନ୍ନ ଜିଲ୍ଲାକୁ ନିଆଯାଉଥିବା ବେଳେ 6 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ସହରରେ ପହଞ୍ଚିଥିଲା। ଏକ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ମାସ୍କଟ୍ ଅଲିକୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ପାଛୋଟି ଅଣାଯିବା ପରେ ସେଠାରେ ସ୍ୱାଗତ କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ଗାନ୍ଧୀ ସ୍ମୃତି ଭବନରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରବୀନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ତ୍ରିଲୋଚନ ପ୍ରଧାନ, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୁବାସ ଚନ୍ଦ୍ର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍ର 14ତମ ସଂସ୍କରଣ, ଓଡ଼ିଶାରେ ପ୍ରଥମ ଥର ପାଇଁ, ଭାରତରେ ତୃତୀୟ ଥର ପାଇଁ, ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ, ମୋଟ 16 ଦେଶର ଖେଳାଳିଙ୍କୁ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ, ଭାରତରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ହକି ପୁରୁଷ ବିଶ୍ୱକପ୍। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ, ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ, ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ସାଂସଦଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ବାଲେଶ୍ୱର ଅଙ୍ଗାରଗଡ଼ିଆ ଉଦୟନଗର କଲୋନୀକୁ ରାସ୍ତାର ଶିଳାନ୍ୟାସ ମଙ୍ଗଳବାର ଦିନ ହୋଇଯାଇଛି। କଲୋନୀର ବାସିନ୍ଦାମାନେ ଶିଳାନ୍ୟାସ ପାଇଁ ଆସିଥିବା ଅତିଥିମାନଙ୍କୁ ଶଙ୍ଖ ଓ ବାଦ୍ୟ ବଜାଇ ଉତ୍ସବସ୍ଥଳକୁ ପାଛୋଟି ନେଇଥିଲେ। ଉତ୍ସବରେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ
सदर विधायक जीवन प्रदीप दास एवं पूर्वतन नगरपाल आलोक कुमार साहू प्रमुख जोगदे कलोनी को निर्माण होगा थी रास्तार शिलान्यास करते अंपक्ष से ही अंचल दीर्घ दिन दाबी पूरण हो शताधिक अंचलवासी कार्यक्रम में जोगदे सांसद को साधुवाद जन। बालेश्वर फकीरमोहन गोलईठारे मंगलवार अपराह्नरे अखिल भारतीय विद्यार्थी परिषद तरफरु दीपावली पालन करायछि। विद्यार्थी परिषदर सदस्य माने माटी दीपरे सळिता दै जाळिबा सह विभिन्न शिक्षानुष्ठानरे माटी दीप जळाइबा पई सचेतनतार बार्ता बांटिथिले। वर्ष सारा देश सुरक्षारे लागि रहिथिबा वीर जवानमानंकु एही अवसररे शुभकामना और वीर शहीदंक पई शांति प्रार्थना करा सह आलोकर पर्व समस्तंकु सुख समृद्धि आनिदेउ बोली विद्यार्थी परिषदर सदस्य माने कामना करथिले। अन्य पक्षरे डीडी वन रो कैमरामैन अच्युतानंद साहूंक अमर आत्मार सद्गति पई विद्यार्थी परिषदर सदस्य माने कामना करथिले। नगर संपादक मनोज साहू, उपसभापति प्रत्युष कुमार बेहरा, जिला संगठन मंत्री सौभाग्य महांतिंक समेत शिल्पा माइती, असीम रंजन खुंटिया, दिव्य रंजन दास, जयश्री बेहरा, प्रभात परिडा, सुभाषिष नायक, अर्पिता महाकुड़ प्रमुख एहि कार्यक्रम रे मुख्य भूमिका ग्रहण करथिले। बालेश्वर सहर बहु पुरातन निर्भरजोग्य झाड़ेश्वर होटेल, रेस्टोरेंट एवं स्वीट्स एठारे इंडियन एवं साउथ इंडियन खाद्यर समस्त आइटम सह विभिन्न प्रकार स्वीट्स उपलब्ध। आज्ञा हाँ, वेजिटेरियन ग्राहक मानक बिना प्याज रसुण से प्योर भेज आइटम प्रस्तुत करा जाए। समय कटाइबा एवं रहिबा पई झाड़ेश्वर होटल रे समस्त प्रकार व्यवस्था मध्य रही। झाड़ेश्वर होटल एंड रेस्टोरेंट स्टेशन छक एवं झाड़ेश्वर स्वीट्स फकीरमोहन गोलाई बालेश्वर। बालेश्वर सहर विभिन्न पूजा मंडप रे मां कालिंका पूजा अनुष्ठित हो जाई। परंपरा अनुसार दीपावली पूर्व दिन काली पूजा पालन करा जाई थाए। एही मर्मरे मंगलवार दिन सहर विभिन्न स्थान रे मां कालिंका पूजा अर्चना करा जाई छी। विभिन्न डिजाइन तोरण आलोकमाला सह कालिंका मृण्मय मूर्ति देखिबाकु दर्शकंक प्रबल भीड़ परिलक्षित होइथिबा बेले बुधवार दिन आलोकर पर्व दीपावली को हर्ष उल्लास सह पालन करा जाई छी। सुप्रीम कोर्ट को निर्देश को जनसाधारण माने स्वागत करी स्वल्प शब्द युक्त बाण सह फुलझरी, रंगबती, झरावती, कुंपी इत्यादि को जलाई थिले। एने पूर्वरु जिला प्रशासन सजग हेबा सह बालेश्वर सहर आईटीआई पड़िया एवं पुराना स्टेडियम पड़िया दुईट स्थान में बाण व्यवसायी को बाण बिक्री करिवार अनुमति दिया जाइथिला। बाण दुकानी माने मध्य सुप्रीम कोर्ट एवं जिला प्रशासन सहमति अनुसार बाण बिक्री करिथिले। अन्य पक्षरे बुधवार संध्या रे लोक माने निज निज घर को विभिन्न प्रकार विद्युत आलोकमाला रे सजाइबा सह दीपजाली पर्व मनाइथिले। छोट छोट पिला माने विभिन्न प्रकार फुलझरी, रंगबती, झरावती इत्यादि को जलाई खुशी मनरे दीपावली रे मजा नहीं। एही अवसर रे सहर विभिन्न स्वेच्छासेवी संगठन कर्मकर्ता माने अंधमुखबधिर पिलामानंक सहित दीपावली उत्सव पालन करथिले।
चलो बचपन वाली, चलो बचपन वाली, चलो बचपन वाली दिवाली मनाते हैं, घर की सफाई में माँ का हाथ बटाते हैं। चलो बचपन वाली दिवाली मनाते हैं, साल भर से खोए खिलौने ढूंढ लाते हैं, सफेद बुताई रंग रोगन में जुट जाते हैं। चलो बचपन वाली दिवाली मनाते हैं, छत पर चढ़कर मुंडे रोबर लाइट गिराते हैं, पड़ोस वाली आंटी के घर सांप जलाते हैं, रंग बिरंगे और रंग बिरंगे नए वाले कपड़े सिलवाते हैं। चलो बचपन वाली दिवाली मनाते हैं, पिछले साल के पुराने पटाखे निकाल लाते हैं, दादी जी से जिद करके कुछ रॉकेट लाते हैं, घर के आंगन में सब लोग पटाखे जलाते हैं। चलो बचपन वाली दिवाली मनाते हैं, चलो बचपन वाली दिवाली मनाते हैं। मेरी मोमबत्ती देर तक चलेगी, हथेलियों से बचाते हैं, बार बार अपने दियों में तेल डालने जाते हैं, दोस्तों के साथ गलियों का चक्कर लगाते हैं। चलो बचपन वाली दिवाली मनाते हैं, पूजा से पहले ही दादी की रसोई में घुस जाते हैं, हलवा पूरी खीर छुप छुप कर खाते हैं, आज कौन नहीं सोएगा इसकी शर्त लगाते हैं। चलो बचपन वाली दिवाली मनाते हैं, जमीबाड़ी जगह को केन्द्र करी अघटना, जने भाई को पिटी पिटी हत्या कले अन्य जने भाई अपुतुरा। कप्तिपदा मझीगढ़िया पंचायत रे हेबो बाई इलेक्शन, गुरुवार ठारु प्रार्थीपत्र दाखल आरंभ। पारिवारिक कलह को केन्द्र करी स्वामी मारिदेला स्त्री को, अभियुक्त स्वामी गिरफ, पुलिस रो तदंत जारी। बालेश्वर स्माइल संगठन रो अभिनव प्रयास, सीमा सुरक्षा रे नियोजित जवान मानक पई पड़िले दीपावली। बाणफुटा को केन्द्र करी खंतपड़ा कल्याणी ग्राम रे आक्रमण, स्वामी स्त्री को भुजाली रे हाणी देला पड़ोसी।